ମଣିଷର ଧୀରେ ଧୀରେ ସହନ ଶକ୍ତି କମିବ, ଧୀରେ ଧୀରେ ଆପଣ ହିଟ୍ ଷ୍ଟ୍ରୋକ୍ ଆଡ଼କୁ ଯିବେ। ପୁରୀରେ ଆପଣଙ୍କୁ ବେଶୀ କଷ୍ଟ ଦେବ। ୟୁରୋପରେ ଯଦି ଆମେ ହିଟ୍ ୱେଭ୍ ଦେଖିବା, 30 ଡିଗ୍ରୀ ଡେଇଁଲେ ସେମାନେ ହିଟ୍ ୱେଭ୍ ତାଙ୍କ ପାଇଁ ହେଉଛି। ଆମ ଦେହ ବି ଗୋଟେ ଜାଳେଣୀ ଭଳିଆ ବ୍ୟବହାର ହେଇପାରିବ। ଗାଁ ଗହଳିର ଲୋକଟାକୁ ସେ ଫିଲ୍ମଟାକୁ ବୁଝିବା ବି ନିହାତି ଦରକାର, ଆମେ ସେ ଅନୁସାରେ ପ୍ରେଜେଣ୍ଟ କରିପାରୁନେ। କଥାବାର୍ତ୍ତା ହେବା ବର୍ତ୍ତମାନର ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଉପରେ। ଜଳବାୟୁ ପରିବର୍ତ୍ତନ କହିଲେ ବହୁତ ଲୋକ ବୁଝିପାରନ୍ତିନି। ସାଧାରଣ ଲୋକକୁ ଜଳବାୟୁ ପରିବର୍ତ୍ତନ କହିଲେ କ'ଣ ବୁଝିବା ଆମେ? ସାଧାରଣ ଲୋକଟେ ଜଳବାୟୁ ପରିବର୍ତ୍ତନ ସହିତ ଅତ୍ୟନ୍ତ ମାନେ ଉତ୍ତରୋତ୍ତର ଭାବରେ ଜଡ଼ିତ ଅଛି। ଯେମିତି ଆମେ ଗୋଟେ ଗାଁକୁ ପଳେଇବା, ସେଠି ଆମେ ଗୋଟେ ଚାଷୀକୁ ପଚାରିବା କି ଆମର ଯେଉଁ ଜେଜେବାପା ଶ୍ରେଣୀର ଲୋକମାନଙ୍କୁ ପଚାରିବା, ତମ ଛୋଟବେଳେ ଯେଉଁ ଭଳିଆ ବର୍ଷା ହେଉଥିଲା ଏବେ ସେଇଭଳିଆ ବର୍ଷା ହେଉଛି କି? ତ ତାଙ୍କଠୁ ଯେଉଁ ଆମେ ଆନ୍ସର୍ ପାଇବା, ସେଇଠୁ ଆମକୁ ଗୋଟେ କ୍ଲିଅର ଇଣ୍ଡିକେସନ୍ ମିଳୁଛି କି ଜଳବାୟୁ ପରିବର୍ତ୍ତନ ହେଲାଣି। ଜଳବାୟୁ ପରିବର୍ତ୍ତନ ମୋଟାମୋଟି କହିଲେ କି ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାର ଯେଉଁ ତାପମାତ୍ରା ହଉ, ବର୍ଷା ହଉ, ପବନ ହଉ, ଯାହା ଯେଉଁ ଆମେ ଆଜି ଡେଟ୍ରେ ୱେଦର ପାରାମିଟର୍ସ କହୁଛେ, ସେଗୁଡ଼ା ଯେମିତି ଚେଞ୍ଜ ହେଉଛି ଗୋଟେ 30 40 ବର୍ଷ 50 ବର୍ଷ ଭିତରେ ଯେଉଁଟା ଚେଞ୍ଜ ହେଇଯାଇଛି, ସେଇଟା ହେଉଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ସାଙ୍ଗରେ ଆମର ଯେମିତି ଖରାଦିନ ଅଧିକ ଖରା ହବ କି କେତେବେଳେ ବର୍ଷା ବେଶୀ ହବ କି କେତେବେଳେ ବର୍ଷା ହବନି, ତା ସହିତ ହେଉଛି ଜୀବଜନ୍ତୁଙ୍କ ପାଇଁ ଆଉ ଲୋକଙ୍କ ପାଇଁ କ'ଣ, ତାଙ୍କ ଉପରେ କ'ଣ କେମିତି ପ୍ରଭାବ ପଡୁଛି? ଗଲା ବର୍ଷ କ'ଣ ହେଲା କି ସୁନ୍ଦରଗଡ଼ରେ ବହୁତ ଲୋକ ମରିଗଲେ, ସନଷ୍ଟ୍ରୋକ୍ ହେଲା ତାଙ୍କୁ ହେଇଗଲା। ମଣିଷର ଯେଉଁ ଶରୀର ଆମର ଅଛି, ଶରୀରର ଗୋଟେ ତାପମାତ୍ରା ସହନଶୀଳତା ଅଛି କି ସେ କେତେ ପର୍ଯ୍ୟନ୍ତ ସହିପାରିବ। ଯେମିତିକି ଆମେ ଏସି ଦେଖୁଛେ କି ଆମେ ଏବେ ନୂଆ ଏସିର ଆଡ଼ଭର୍ଟାଇଜମେଣ୍ଟ ଆସୁଛି କି 55 ଡିଗ୍ରୀରେ ବି ଏସି ଚାଲିପାରିବ, ମାନେ ଆପଣଙ୍କୁ ଥଣ୍ଡା ପହଞ୍ଚାଇବ। ସେମିତି ତ ମଣିଷ ବଡି ଦେଖୁଛି କି 52 53 ଡିଗ୍ରୀ ହେଇଗଲା ପରେ ମଣିଷର ଧୀରେ ଧୀରେ ସହନ ଶକ୍ତି କମିବ, ଧୀରେ ଧୀରେ ଆପଣ ହିଟ୍ ଷ୍ଟ୍ରୋକ୍ ଆଡ଼କୁ ଯିବେ। ତ ଏବେ ଆମେ କ'ଣ ଦେଖୁଛେ କି ଟେମ୍ପରେଚର ଆମର ମନେକର ଭୁବନେଶ୍ୱରରେ ଆଜି ଡେଟ୍ରେ ଆପଣ ଦେଖିବେ 40 ଡିଗ୍ରୀ ଅଛି କି 35 ଡିଗ୍ରୀ ଅଛି, କିନ୍ତୁ ଆଉ ଗୋଟେ ଜିନିଷ ଅଛି ଫିଲ୍ସ ଲାଇକ୍ ଟେମ୍ପରେଚର, ସେଇଟା ହେଉଛି ହ୍ୟୁମିଡ଼ିଟି, କେତେ ଜଳୀୟ ବାଷ୍ପ ଅଛି। ଆପଣ ଯଦି ପୁରୀ ଯିବେ, ଆପଣ ପୁରୀରେ 35 ଡିଗ୍ରୀ ଆଉ ଭୁବନେଶ୍ୱରରେ 35 ଡିଗ୍ରୀ ଭିତରେ ବହୁତ ତଫାତ ଅଛି। ପୁରୀରେ ଆପଣଙ୍କୁ ବେଶୀ କଷ୍ଟ ଦେବ, କାରଣ ପୁରୀରେ ଅଛି ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି ଯେତେ ଅଧିକା ହେବ ଆପଣଙ୍କୁ ସେତିକି ସେତିକି ଆପଣଙ୍କ ଦେହ ଆଉ ଜଳୀୟ ବାଷ୍ପ ବାହାର କରିପାରିବନି, ତ ଆପଣ ଧୀରେ ଧୀରେ ହିଟ୍ ଟ୍ରମାକୁ ପଳେଇବେ। ତେଣୁ ହ୍ୟୁମିଡ଼ିଟି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛି ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ହଉ ବା ଟ୍ରପିକାଲ କ୍ଲାଇମେଟ୍ରେ ରହୁଛି। ସେଇଠି ଆମକୁ ଦେଖିବାକୁ ପଡ଼ିବ ଯେ ଟେମ୍ପରେଚର କେତେ ଦେଖାଉଛି ସେଇଟା ବଡ଼ କଥା ନୁହଁ, ଆପଣଙ୍କ ବଡି କେତେ ଟେମ୍ପରେଚର ଫିଲ୍ କରୁଛି ହ୍ୟୁମିଡ଼ିଟି କାରଣରୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ଆଜି ଡେଟ୍ରେ ଯଦି ଆପଣ ଦେଖିବେ ମୋବାଇଲ ଖୋଲିକି ଗୋଟେ ଫିଲ୍ସ ଲାଇକ୍ ଟେମ୍ପରେଚର ଥିବ ମୋବାଇଲରେ ଆସୁଛି, ଆଉ କିନ୍ତୁ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ରେ। ତ ଆମେ ବହୁତ ଫୋରମ୍ରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କୁ କହୁଛେ ତମେ ଆଉ ଟେମ୍ପରେଚର ଦେଖାଅନି ଲୋକଙ୍କୁ, ଲୋକଙ୍କୁ କହୁଛେ ତମ ବଡି କେତେ ଅନୁଭବ କରିବ। ତ ଯେତେବେଳେ ଟେମ୍ପରେଚର 35 ଡିଗ୍ରୀ ଥିବ, ମନେକର ହ୍ୟୁମିଡ଼ିଟି 70% ଅଛି, ଆପଣଙ୍କର ବଡିକୁ ସେଇଟା 46 47 ଡିଗ୍ରୀ ଭଳିଆ ଲାଗିବ, କିନ୍ତୁ ଆପଣ ଘଣ୍ଟାରେ ଦେଖିବେ 35 ଡିଗ୍ରୀ। ଆଚ୍ଛା, ତାହେଲେ କହିବା କଥା ଯେ ଆମର ଭୁବନେଶ୍ୱରରେ 40 ଡିଗ୍ରୀ ସେଲସିୟସ୍ ଅଛି ଆଉ ଉପକୂଳ ଅଞ୍ଚଳରେ ଯଦି ସେଟା 35 ଡିଗ୍ରୀ ସେଲସିୟସ୍, ତା ଭିତରେ ବି ବହୁତ ବହୁତ ଫରକ। ମେ ବି ସେଇ 35 ଡିଗ୍ରୀଟା ଆହୁରି ବେଶୀ ଘାତକ ଭୁବନେଶ୍ୱର। 40 ଡିଗ୍ରୀଠୁ ବି ବେଶୀ। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ବି ଏଠି ଦେବି। ଆପଣ ଯଦି ଦେଖିବେ ଭାରତରେ ହିଟ୍ ୱେଭ୍ ଯେତେବେଳେ 45 ଡିଗ୍ରୀ ଉପରେ ହେଉଛି, ଭାରତରେ ଆମେ ହିଟ୍ ୱେଭ୍ ଡିକ୍ଲେୟାର କରୁଛେ। ୟୁରୋପରେ ଯଦି ଆମେ ହିଟ୍ ୱେଭ୍ ଦେଖିବା, 30 ଡିଗ୍ରୀ ଡେଇଁଲେ ସେମାନେ ହିଟ୍ ୱେଭ୍ ତାଙ୍କ ପାଇଁ ହେଉଛି, କାରଣ ତାଙ୍କର ବର୍ଷ ଯାକର ହାରାହାରି ତାପମାତ୍ରାଟା ହେଉଛି 15 ଡିଗ୍ରୀ। ତ 15 ଡିଗ୍ରୀ ଲୋକ ପାଇଁ 30 ଡିଗ୍ରୀଟା ହେଉଛି ଗୋଟେ ଦ୍ୱିଗୁଣା ଟେମ୍ପରେଚର ଚେଞ୍ଜ ହେଇଗଲା ତା ବଡି ପାଇଁ। କିନ୍ତୁ ଇଣ୍ଡିଆର ହାରାହାରି ଟେମ୍ପରେଚର ମନେକର 32 ଡିଗ୍ରୀ, ତ 32 ଡିଗ୍ରୀ ପାଇଁ 45 ଡିଗ୍ରୀ ଯାହା, ସେ 15 ଡିଗ୍ରୀ ବାଲା ପାଇଁ 30 ଡିଗ୍ରୀଟା ଆହୁରି ତାଠୁ ଘାତକ। ତେଣୁ ସେଠି ବେଶୀ ଲୋକ ମରିଯାଆନ୍ତି ଏ ହିଟ୍ ୱେଭ୍ରେ ହେଲେ। ଏଇ ପ୍ରକାର ଯେଉଁ ନଲେଜ ବା ନାରେଟିଭ୍ ଆମକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ସ୍କୁଲକୁ ପହଞ୍ଚିବାକୁ ପଡ଼ିବ, ଛାତ୍ରମାନଙ୍କୁ ଏଇସବୁ ଆୱାର କରିବାକୁ ପଡ଼ିବ, ତେବେ ଯାଇକି ମୁଁ ବି ଗୋଟେ ଜିନିଷ ଦେଖିଲି ଯେ 40 50 ବର୍ଷ ପୂର୍ବରୁ ଲୋକମାନେ, ଯେଉଁମାନେ ବୁଢ଼ା ବୁଢ଼ା ଲୋକ ଅଛନ୍ତି, ସେମାନେ କହିଲେ ଆମ ଜୀବନରେ ଆମେ ହାତୀ ଦେଖିନଥିଲୁ ଗାଁକୁ ଆସିବାର। ସେଥିଲାଗି ଲାଷ୍ଟ କିଛି ବର୍ଷ ହବ ହାତୀରେ ବି ବହୁତ ଲୋକ ମରିଯାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଯେଉଁ ହ୍ୟୁମାନ୍ ଆନିମାଲ୍ କନଫ୍ଲିକ୍ଟ ଯେଉଁଟା ଆମେ କହୁଛେ, ଗୋଟେ କାରଣ ବି ହେଉଛି, ଯଦିଓ ଆମର ଓଭରଅଲ୍ ଷ୍ଟାଟିଷ୍ଟିକ୍ସ କହୁଛି କି ଜଙ୍ଗଲର ପରିମାଣ ବଢ଼ିଛି, କିନ୍ତୁ ଜଙ୍ଗଲ ପାଖରେ ଯେତେବେଳେ ଜନବସତି ପଳେଇ ଆସୁଛି, ସେମାନେ ଡିଷ୍ଟର୍ବ ହେଉଛନ୍ତି। ସେଇଥିପାଇଁ ଆମର ସହରୀକରଣ, ସହର ବଢ଼ି ବଢ଼ି ଚାଲିଛି, ଜନବସତି ପାଇଁ ସେମାନେ ଜୀବଜନ୍ତୁମାନେ ଡିଷ୍ଟର୍ବ ହେଉଛନ୍ତି। ଖାଲି ହାତୀ ନୁହଁ, ମାଙ୍କଡ଼ ବି ଏବେ ପ୍ରାୟ ଗାଁ ଗାଁରେ ସବୁଆଡ଼େ ମାଙ୍କଡ଼ ଆସିକି ପହଞ୍ଚିଲେଣି। ଷ୍ଟାଟିଷ୍ଟିକ୍ସ କହୁଛି କି ପ୍ରତ୍ୟେକ 1 ଡିଗ୍ରୀ ଟେମ୍ପରେଚର ବଢ଼ିଲେ 2ରୁ 3% ସ୍ପିସିସ୍ ପୁରା ଏକ୍ସଟିଙ୍କ୍ଟ ହେଇଯାନ୍ତି। ଓହୋ ମାନେ ଏଇ ଯେଉଁ ଆମର ଜୈବ ମଣ୍ଡଳରୁ ଆମେ ଯଦି ଆମେ ଦେଖିବା ସେଇ ଧାରାରେ ବର୍ତ୍ତମାନ ଯଦି ଆପଣ ଗାଁକୁ ପଳେଇବେ, ଘରଚଟିଆ ପ୍ରାୟ ଦେଖିବା ପାଇଁ ବିରଳ ନାହାନ୍ତି, ବିରୁଡ଼ି ବସା ଆଉ ହେଉନି, ସାଧବ ବୋହୂ ଆଉ ଦେଖିବା ପାଇଁ ମିଳୁନାହାନ୍ତି। ଆଗରୁ ବହୁରୂପୀ ଏଣ୍ଡୁଅ ସବୁ ବି ଗାଁ ଗାଁରେ ଥିଲେ, ସେମାନେ ବି ଆଉ ନାହାନ୍ତି। ତ ବହୁତ ଗୁଡ଼ାଏ ଝିଣ୍ଟିକାର ପରିମାଣ କମିଗଲାଣି। କଙ୍କି, ଏଇ ଯେଉଁ ଜାତୀୟ ଜୀବ ଯେଉଁମାନେ କି ସାମାନ୍ୟ ମାନେ ଟିକେ ଯଦି ସନ୍ତୁଳନ ବିଗିଡ଼ିଲା ତାପମାତ୍ରାରେ, ଏମାନେ ଧୀରେ ଧୀରେ ସେଇ ଜାଗା ଛାଡ଼ିବେ ସେମାନେ। ବର୍ତ୍ତମାନ ଯେମିତି ୱାର ଚାଲିଛି, ୱାରର ଏଫେକ୍ଟ କେତେ କ'ଣ ପଡୁଛି ହଉଛି ଜଳବାୟୁ ଉପରେ? ୱାର ଗୋଟେ ମାନେ ସଭ୍ୟ ସମାଜ ପାଇଁ ଯୁଦ୍ଧ କେତେବେଳେ ଗୋଟେ ସମାଧାନ ନୁହଁ। ଦି ତିନିଟା କନସିକ୍ୱେନ୍ସେସ୍ ଯାହା ଆମେ ଦେଖୁଛୁ କି ଆଜି ଡେଟ୍ରେ ୱାର ହେଉଛି, ତ ୱାରର ଆମେ ଦେଖିଲେ କି ଇରାନ ଆମେରିକା ୱାରର ସବୁଠୁ କ୍ରୁସିଆଲ ଜିନିଷ ହେଉଛି ତେଲ। ତେଲକୁ ନେଇକି ପୁରା ପୃଥିବୀ ଯୁଦ୍ଧ ଲଢ଼ୁଛି। ତେଣୁ ବର୍ତ୍ତମାନ ସମସ୍ତେ ଚାହିଁବେ ଆମେ ବେଶୀରୁ ବେଶୀ କେମିତି ତେଲ ସାଇତି ରଖିଦେବୁ ଲମ୍ବା ସମୟ ପାଇଁ। ଆଉ ଯଦି ଆମେ ଦେଖିବା ଯେ ପରିବେଶ ପରିବର୍ତ୍ତନର ମୂଳ କାରଣ ହେଉଛି ଫସିଲ ଫୁଏଲ୍, ମାନେ କୋଇଲା ତେଲ ବାଲା ଆମେ ଜାଳିକିରି, ଇନ୍ଧନ ଜାଳିକିରି ଆଜି କ୍ଲାଇମେଟକୁ ଏମିତି କରିଛେ। ତ ବେଶୀରୁ ବେଶୀ ତେଲ ଯେତେବେଳେ ଦରକାର ହେଉଛି, ଆମେ ବେଶୀରୁ ବେଶୀ ତେଲ ପୁଣି ଉତ୍ପାଦନ କରିବା। ବହୁତ ଲୋକଙ୍କ ମନରେ ଇଏ ଥାଏ, ଫସିଲ ଫୁଏଲ୍ସ ମାନେ ଜାଣିପାରନ୍ତିନି କ'ଣ ସେ ଜିନିଷଟା ଆକ୍ଚୁଆଲି। ଫସିଲ ଫୁଏଲ୍ ମାନେ ଆମେ ଯେମିତି ଦେଖିଛେ କି ଆମର ପ୍ରତ୍ୟେକ ଯେତେବେଳେ ସମୟାନୁକ୍ରମେ କ'ଣ ହୁଏ କି ଗଛ ମନେ କରାଯାଉ ଗୋଟେ ଜଙ୍ଗଲ, ଧୀରେ ଧୀରେ ସେମାନେ ଲୋପ ପାଇ ନଷ୍ଟ ହେଇକରି ମାଟି ତଳକୁ ଯାଉଛନ୍ତି, ବା କେଉଁଠି ମନେକର ଗୋଟେ ଭୂମିକମ୍ପ ହେଲା ପରେ ଗୋଟେ ବହୁତ ବଡ଼ ଅଞ୍ଚଳଟେ ମାଟି ତଳକୁ ଦବି ଯାଉଛି। ତାପରେ ବର୍ଷ ପରେ ବର୍ଷ ତାପ ଆଉ ଚାପ ହେଇକରି ଧୀରେ ଧୀରେ ସେମାନେ କିଏ କୋଇଲାରେ ପରିଣତ ହେଉଛି, ଆଉ କେଉଁଠୁ ନ୍ୟାଚୁରାଲ ଗ୍ୟାସ୍ର ସୋର୍ସ ଜେନେରେଟ୍ ହେଉଛି। ଫସିଲ ମାନେ ହେଉଛି ଅବଶିଷ୍ଟାଂଶ ଯେଉଁଟା, ତାର ଓଡ଼ିଆ ଅର୍ଥ ଯେଉଁଟା। ତ ଆମେ ବି କିଛି ସମୟ ଯଦି ଆମେ ମାଟି ଭିତରକୁ ଆମେ ଚାପ ଆଉ ତାପ ଦିଆଯିବ, ଆମେ ବି ଫସିଲରେ ପରିଣତ ହେଇଯିବା। ଆମ ଦେହ ବି ଗୋଟେ ଜାଳେଣୀ ଭଳିଆ ବ୍ୟବହାର ହେଇପାରିବ। କାରଣ ଯେଉଁ କାର୍ବନ, କାର୍ବନ ହେଉଛି ସବୁ କିଛି ମୂଳ। ଆମ ବଡି ବି କାର୍ବନରେ ତିଆରି। କାର୍ବନ ହେଉଛି ପ୍ରାଇମେରୀ ଏଲିମେଣ୍ଟ। ତ ବହୁତ ଜୀବ ଜନ୍ତୁ, ଇଭେନ୍ କୋଇଲା ଭିତରେ ଡେଟିଂରେ ବି ଦେଖା ହେଇଛି, ତା ଭିତରେ ଜୀବମାନଙ୍କର ସତ୍ତା ରହିଛି। ସେଇଟା ଯେତେବେଳେ ଆମେ ଜାଳି ଦେଉଛେ, ପୁଣି କାର୍ବନ ପଳେଇ ଆସୁଛି ଆଟମୋସ୍ଫିୟରକୁ ଆଉ କାର୍ବନ ଟାଣିକି ରଖୁଛି ତାପମାତ୍ରାକୁ। ତ ଧୀରେ ଧୀରେ ତାପମାତ୍ରା ବଢ଼ୁଛି ଆଉ ସେଇଟା ଗୋଟେ ଫିଡ଼ବ୍ୟାକ୍ ଲୁପ୍ ଭଳିଆ କାମ କରୁଛି। ମନେକର ଆଜି ଆପଣଙ୍କର ତାପମାତ୍ରା ବଢ଼ିଲା, ତାପରେ ବରଫ ତରଳିଗଲା। ବରଫଟା ହେଉଛି ଯେମିତି ଆମେ ଧଳା ଡ୍ରେସ୍ ଆଉ କଳା ଡ୍ରେସ୍ ପିନ୍ଧୁଛେ। ଧଳା ଡ୍ରେସ୍ ପିନ୍ଧିଲେ ଗରମ କମ୍ ହେଉଛି, କ'ଣ ପାଇଁ ନା ସେ ରିଫ୍ଲେକ୍ଟ କରିଦେଉଛି। କଳା ଡ୍ରେସ୍ ପିନ୍ଧିଲେ ସେ ଆମକୁ ଗରମ ଦେଉଛି, କାରଣ ସେ ଟାଣି ଧରୁଛି। ତ ଚିନ୍ତା କରନ୍ତୁ କି ବରଫ ତରଳିଗଲା, ବରଫ ତରଳିଲା ପରେ ତଳେ ରହିଲା ସମୁଦ୍ର, ସେଟା ବ୍ଲାକ୍ ବଡି ଟାଇପ୍ର। ତ ସିଏ ବେଶୀ ବେଶୀ ତାପମାତ୍ରା ଟାଣିକି ରଖିଲା ପୃଥିବୀକୁ, ପୃଥିବୀ ପୁଣି ଗରମ ହେଲା। ତାକୁ ସେଟା ଫିଡ଼ବ୍ୟାକ୍ ଲୁପ୍ କହୁଛନ୍ତି। ମାନେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଲା ଗରମ ପାଇଁ, ସେ ଆହୁରି ଗରମ କରେଇ କରେଇ ଚାଲିଲା। ତ ଧୀରେ ଧୀରେ ପୃଥିବୀ ଗୋଟେ ହଟ୍ ବଲ୍ ଆଡ଼କୁ ପରିଣତ ହେଇକରି ଧୀରେ ଆମେ ଦେଖା ହେଇଛି କି ଏମିତି ତାପମାତ୍ରା ଯଦି ବଢ଼ି ଚାଲିଲା, ଆଉ 50-60 ବର୍ଷ ପରେ ସେଟା ଗୋଟେ ମଣିଷ ସଭ୍ୟତା ପାଇଁ ଗୋଟେ ବଡ଼ ପ୍ରତିକୂଳ ପ୍ରଭାବ ପକେଇବ। ବର୍ଷା ଦିନ ବର୍ଷା ହଉଥିଲା, ଖରା ଦିନ ଖରା ହଉଥିଲା, ଶୀତ ଦିନ ଶୀତ ହଉଥିଲା। ଛଅଟା ଋତୁର ତ ନାଁ ଛଅଟା ରହିବ, ଛଅଟାରୁ ବର୍ତ୍ତମାନ ତିନିଟା ଲୋକ ଅନୁଭବ କରୁଛନ୍ତି। ସେ ଭିତରେ ଲାଷ୍ଟ କିଛି ବର୍ଷ ହବ ଯେ ଆମେ ଖାଲି ଦେଖୁଛେ କି ଖରା ଦିନେ ବି ବର୍ଷା ହଉଛି, ଅଲମୋଷ୍ଟ କହିବାକୁ ଗଲେ ସବୁବେଳେ ଗରମ ରହୁଛି। ତ ଏଇ ଚେଞ୍ଜେସଟା ତ ଏଇ ଲାଷ୍ଟ 10-15 ବର୍ଷ ହେଲା ଆମେ ଅନୁଭବ କରିବା ଭିତରେ ହଉଛି। ତ ଆଗକୁ କ'ଣ ଏଇ ଜିନିଷ ଏମିତି ରହିବ ନା ଆଗକୁ କେମିତି କ'ଣ ଆର ପରିସ୍ଥିତି ରହିବ? ମାନେ କ୍ଲାଇମେଟ୍ ଚେଞ୍ଜ ମାନେ ସଦାବେଳେ ନୁହଁ ଯେ ଗରମ ହିଁ କେବଳ ହବ। କୌଣସି ଜିନିଷ ଯେତେବେଳେ ଏକ୍ସଟ୍ରିମ୍ ହବ, ସେଇଟା ହେଉଛି କ୍ଲାଇମେଟ୍ ଚେଞ୍ଜର କନସିକ୍ୱେନ୍ସ। ବର୍ଷା ହବ ଯଦି ବହୁତ ଗୁଡ଼ାଏ ବର୍ଷା ହେଇଯିବ, ମାନେ ମାସ ଯାକର ବର୍ଷାଟା ଗୋଟେ ଦିନରେ ହେଇଯିବ। ଲୋକମାନଙ୍କ ଭିତରେ ଗୋଟେ ଧାରଣା ଅଛି କ'ଣ କ୍ଲାଇମେଟ୍ ଚେଞ୍ଜ ମାନେ କ'ଣ କି ଲୋକମାନେ ଭାବନ୍ତି climate ଖାଲି change ଗରମ। ଗରମ ହବ, ଖାଲି ଗରମ ହବ, ବର୍ଷା ଆଉ ହବନି। ଗରମ ସହିତ ବର୍ଷାର ଗୋଟେ ସମ୍ପର୍କ ଅଛି। ମନେକର ଗୋଟେ ଘରଟାକୁ ଆମେ ଗରମ କରିବା ଆଉ ଗୋଟେ ପାଣି କଂସାଟେ ରଖିବା, ସେ ଧୀରେ ଧୀରେ କ'ଣ କରିବ? ଇଭାପୋରେଟଟାକୁ ସ୍ପିଡରେ କରିବ। ଗରମ ଯେତେ ବଢ଼ି ବଢ଼ି ଚାଲିବ, ସେତିକି ଆଟମୋସ୍ଫିୟର ଭିତରେ କାପାସିଟି ହେବ ଯେ ମୁଁ ବେଶୀ ବେଶୀ ପାଣି ଶୋଷିକି ରଖିବି। ତ ଟିକେ କଣ୍ଡିସନ ଭଲ ହେଇଗଲେ ସେ ବର୍ଷା କରିକି ବର୍ଷା ହେଇଯିବ। ସେ ରଖିପାରିବନି, ତାର କାପାସିଟି ନାହିଁ। ତେଣୁ ସେଇଟା ଦେଖା ହେଲାଣି ଏବେ ଯେ ମାସ ଯାକର ବର୍ଷାଟା ସେ ଗୋଟେ ଦିନରେ ହେଇଯିବ, ତାର ବାକି ତକ ଦିନ ଖାଲି ପଡ଼ିବ, କାରଣ ତାର ଶୁଖିଗଲା ପୁଣି ପାଣି। ସେଥିଲାଗି ବି ବର୍ଷା ଦିନେ ଏ ଖରା ଦିନେ ଯେତିକି ଗରମ ହଉଛି, ପୁଣି ସେଇ ଭିତରେ କାଳବୈଶାଖୀ ହଉଛି। ଏଇ ଜିନିଷଟା ଆମେ ଛୋଟବେଳେ ପଢିଥିଲେ, ପାଠରେ ପଢିଥିଲେ ଯେ କିନ୍ତୁ ଏଇଭଳିଆ ସିଚୁଏସନ ହବ। ହଁ, ଏବେ ଦେଖୁଛେ ଦୁବାଇରେ ହଉଛି ବନ୍ୟା, ମାନେ ଏବେ ବନ୍ୟା। ଦୁବାଇ ଭଳିଆ ମରୁଭୂମି ଜାଗାରେ ସେଠି ବନ୍ୟା ହେଲା, ହଉଛି। ରାଜସ୍ଥାନରେ ବନ୍ୟା ହଉଛି। ରାଜସ୍ଥାନରେ ବନ୍ୟା। ବନ୍ୟା ହଉଛି। 8 ଟାଇମ୍ସ ବଢ଼ିଛି ଅର୍ବାନ୍ ଫ୍ଲଡ୍। ଚେନ୍ନାଇ ଭଳିଆ ଜାଗାରେ ଫ୍ଲଡିଂ ହେଉଛି, ଯୋଉଠି ବର୍ଷା ନାହିଁ। ତ କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ଯେହେତୁ ଆପଣ ଜଣେ ଫିଲ୍ମ ମେକର ବା ଫିଲ୍ମ ନିର୍ମାତା କରୁଛନ୍ତି, ମାନେ ସଦାବେଳେ ଆମେ କହନ୍ତି ଯେ ସିନେମାଟା ହେଉଛି ଗୋଟେ ମାନେ ସୋସାଇଟିର ଗୋଟେ ଆଇନା। ତ ବହୁତ ଗୁଡ଼େ ଇଂଲିଶରେ ଆମେ ଯଦି ଦେଖିବା ବା ହିନ୍ଦୀରେ ଦେଖିବା, ବହୁତ ଗୁଡ଼େ ସିନେମା କ୍ଲାଇମେଟ୍ ଚେଞ୍ଜକୁ ନେଇକରି ହେଇସାରିଛି। ଯେମିତି ଦେଖିବେ ଆପଣ ଆଫ୍ଟର ଦ ଫ୍ଲଡ୍ ଟାଇପ୍ର ଡକୁମେଣ୍ଟାରୀ, ଯୋଉଟା ବହୁତ ହାଇ ଏଣ୍ଡର ହେଇଛି। ଆପଣ ଭାବୁନାହାନ୍ତି କି ବର୍ତ୍ତମାନ it's high time କି ଆମେ ଓଡ଼ିଆରେ ବା ନିଜ କୌଣସି ରିଜନାଲ ଲାଙ୍ଗୁଏଜରେ, ଭାରତର ଅନ୍ୟାନ୍ୟ ଭାଷାରେ କ୍ଲାଇମେଟ୍ ଚେଞ୍ଜ ଉପରେ ସିନେମା ବା କ୍ଲାଇମେଟ୍ ଚେଞ୍ଜକୁ ନେଇକି ଯୋଉ ଷ୍ଟୋରିଜ? ଠିକ କଥା। ଗୋଟେ କ'ଣ କି ହବା ତ ନିହାତି କଥା ଫିଲ୍ମ, କାହିଁକି ସୋସାଇଟିରେ ଆମର ସେଟା ବହୁତ ଇମ୍ପାକ୍ଟ ପକାଏ। ଆମେ ଦେଖିବା କି 50-60 ବର୍ଷ ପୁରୁଣା ଗୀତ ଗୁଡ଼ା ଏବେ ବି ଆମର ମନେ ରହିଯାଉଛି। ଏବେ ବି ରିମିକ୍ସ ହଉଛି ନୂଆ ନୂଆ ସିନେମାରେ ତାକୁ ଧରିକି। ରିଜନାଲ ସିନେମା ଏଥିଲାଗି ବେଶୀ ଲୋକଙ୍କ ସହିତ ଇମ୍ପାକ୍ଟ ପକାଏ, ଯେହେତୁ ଆମ ଭାଷା ପ୍ରତି କନେକ୍ଟ ହଉଛି, ଆମ ଜାଗା ପ୍ରତି କନେକ୍ଟ ହଉଛି। ବାହାର କଣ୍ଟ୍ରିର ଫିଲ୍ମ ଦେଖିବା, ସେ ଜିନିଷଟା ଆମକୁ କନେକ୍ଟ ହୁଏନି। ଯେତେ ସବଟାଇଟଲ ଦେଇଦବା କି ଇଂଲିଶରେ ଡବ୍ ହେଇଯାଉଛି, ତ ଆମକୁ ସେତେ କନେକ୍ଟ ହୁଏନି। କିନ୍ତୁ ରିଜନାଲ ସିନେମା, ଇଭିନ୍ ନହେଲେ ହିନ୍ଦୀ ସିନେମାରେ ବି ଆମେ କନେକ୍ଟ ହେବା, ଯେହେତୁ ଆମେ ସେଇ ଜିନିଷକୁ ନେଇ ଛୋଟବେଳୁ ଦେଖି ଆସିଛୁ। ଆମେ ଗୋଟେ ଅଲଗା କଲଚରକୁ ସାଙ୍ଗେ ସାଙ୍ଗେ ଆଡପ୍ଟ କରିପାରିବା, ସେଟା ଧୀରେ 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 ଆଡପ୍ଟ କରିବା। ମୁଁ ଗୋଟେ କଥା କହିବି, ଆମର ଯେ ଅଡିଏନ୍ସ ସେଠି ହେଉଛି ବହୁତ ପଛର ଅଡିଏନ୍ସ। ଓଡ଼ିଆ ସିନେମାରେ ଏବେ ରିସେଣ୍ଟଲି ବି କିଛିଟା କ୍ଲାଇମେଟ୍ କଲେଣି। କାଲିର ଅତୀତ ଗୋଟେ ଫିଲ୍ମ ଆସିଲା, କିନ୍ତୁ ସେ ଫିଲ୍ମ ଗୁଡ଼ା କ'ଣ କି ସେ ଫିଲ୍ମ ଗୁଡ଼ା ରହିଯାଉଛି। ସେ film କେବଳ ଗୁଡ଼ା- ସେଟା ପୁରସ୍କାର ଆଉ ଏଇ ସବୁ ସେ- ଜିନିଷରେ କମର୍ସିଆଲ ହେଇପାରୁନି। ସେ ଯୋଉ ଫିଲ୍ମ ଗୁଡାକ ରହିଯାଉଛି, ରହିଯିବାର ମାନେ ବି ଏତିକି ଯେ କି ଆମେ ଗୋଟେ ନର୍ମାଲ ଲୋକ, ଯେମିତି ଗାଁ ଗହଳିର ଲୋକଟାକୁ ସେ ଫିଲ୍ମଟାକୁ ବୁଝିବା ବି ନିହାତି ଦରକାର। ଆମେ ସେ ଅନୁସାରେ ପ୍ରେଜେଣ୍ଟ କରିପାରୁନେ। ହୁଏତ ସେଇଭଳିଆ ପ୍ରେଜେଣ୍ଟ କଲେ ଲୋକ ନିଶ୍ଚିତ connect ଦେଖିବେ। କରିବେ କି ଇଏ କରିବେ। ଏବେ ଭଲ ସିନେମା ଆସିଲା ଗୋଟେ ଜୁଗନୁମା ସିନେମା, ଗୋଟେ ହିନ୍ଦୀ ସିନେମାଟେ। ସେ ଜିନିଷଟା ବି ସେଇ କ୍ଲାଇମେଟ ଉପରେ ଅଛି କି ଧୀରେ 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 ଯୋଉ ଆମର ଜୁଳୁଜୁଳିଆ ପୋକ, ସେ ତାକୁ ନେଇକି କେମିତି ଜଙ୍ଗଲଟା ପୁରା ଜଳି ଯାଉଛି। ବହୁତ ଭଲ ସିନେମାଟେ। ତ ନିଶ୍ଚିତ ପକ୍ଷେ ଏଇ ସବୁ ପଦକ୍ଷେପ ଆମେ ଯଦି ରିଜନାଲ ଲାଙ୍ଗୁଏଜରେ ନେବା, ଆମେ ବି ଗୋଟେ ବଡ଼ ବାର୍ତ୍ତା ଦେଇପାରିବା ସମାଜକୁ ବା ସମାଜର ଗୋଟେ ବଡ଼ ଉତ୍ତରୋତ୍ତର ଉନ୍ନତି ହେଇପାରିବ। ଲୋକ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି କି ତାର ଏଇ ଯୋଉ ଯୋଉ କନସିକ୍ୱେନ୍ସେସ୍ କ'ଣ। ଯେମିତି ଆମେ ଦେଖିବା କି ଏଇ ଯୋଉ ଗ୍ରେଟା ଟାଇପ୍ର ଯୋଉ ଆକ୍ଟିଭିଷ୍ଟ ମାନେ, କାହିଁକି ୟୁରୋପ ଆଉ ଆମେରିକାରେ ଲୋକମାନେ କେବଳ କ୍ଲାଇମେଟ୍ ଚେଞ୍ଜ ରୋକିବା ପାଇଁ ଆନ୍ଦୋଳନ କରୁଛନ୍ତି, ଭାରତ ଭଳିଆ ଜାଗାରେ କାହିଁ ଆନ୍ଦୋଳନ ହେଉନି? ଏଇ ବେଳେବେଳେ ବହୁତ କ୍ୱେଶ୍ଚିନ୍ ଆଲୋଚନା ହେଇଛି। ତ ଗୋଟେ କାରଣ ଏଇଆ ହେଇପାରେ କି ଆମ ପାଖେ ସେଇ ନଲେଜର ଆୱାରନେସ୍ ବି ନାହିଁ। ମନେ କରାଯାଉ ମୁଁ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଛି, it is very normal, ଆମେ ପିଉଛେ ସେଥିରେ, କାରଣ ଆମେ ଜାଣିନେ ଯେ ମାଇକ୍ରୋ ପ୍ଲାଷ୍ଟିକ୍ ଭଳିଆ ଜିନିଷକୁ ଆମେ ଭିତରକୁ ନେଉଛେ ଆଉ ମାଇକ୍ରୋ ପ୍ଲାଷ୍ଟିକ୍ର କ'ଣ ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି କ'ଣ ତାର ଇମ୍ପାକ୍ଟ ରହୁଛି, ସେଇଟା ଆମ ଲୋକ ଜାଣିନାହାନ୍ତି। ତେଣୁ ତାଙ୍କ ପାଇଁ ଏଇଟା ବହୁତ ନର୍ମାଲ। ହୁଏତ ଲୋକ ଯେଉଁଦିନ ଜାଣିବେ କି ସେମାନେ ପାଣି ସହିତ ଆଉ କିଛି ପିଉଛନ୍ତି ଯୋଉଟା ତାଙ୍କ ସ୍ୱାସ୍ଥ୍ୟ ଉପରେ ଇମ୍ପାକ୍ଟ ପକାଉଛି, ଲୋକ ହୁଏତ କିଛି ଗୋଟେ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ କି ନିଜେ ପାଣି ବୋତଲ ନେଇକି ଯିବା, ଯୋଉଟା ଆମର ଚାଲିଥିଲା ଆଗରୁ। ଲୋକ କ'ଣ ପ୍ଲାଷ୍ଟିକ୍ ବୋତଲ ପୂର୍ବରୁ ତ ପାଣି ବୋତଲ ଧରିକି ଯାଉଥିଲେ। ଇଭେନ୍ ମୁଁ ସେଇ ଜିନିଷ ଯୋଉ ମାଇକ୍ରୋ ପ୍ଲାଷ୍ଟିକ କହିଲେ, ନର୍ମାଲ ପ୍ୟାକେଜ ଡ୍ରିଙ୍କିଂ ୱାଟର ଯୋଉ ଆସୁଛି ପ୍ଲାଷ୍ଟିକ, ସେଥିରେ ହଉଛି, ମୁଁ ଗୋଟେ ଜାଗାରେ ପଢିଥିଲି, ସେଥିରେ 1 ଲକ୍ଷରୁ 1.5 ଲକ୍ଷ ମାଇକ୍ରୋ ପ୍ଲାଷ୍ଟିକ। ନିଶ୍ଚିତ ଭାବରେ। ଇଭେନ୍ କ୍ଲାଇମେଟ୍ ମାଇଗ୍ରେସନ୍ ଆମେ ଦେଖିବା, ଯେମିତି ଆମ ଓଡ଼ିଶାର କଥା କହିବା କି ବ୍ରହ୍ମପୁର ପାଖରେ ଗୋଟେ ପୋଡ଼ମପେଟା ବୋଲି ଗୋଟେ ଜାଗାଟେ ଅଛି, ଯୋଉଠିକି ସି ଲେବୁଲ୍ ବଢ଼ିବା ଦ୍ୱାରା ସେ ଗାଁଟା ଧ୍ୱଂସ ହେଇଗଲାଣି। ଗାଁଟା ସମୁଦ୍ର ଭିତରେ 90% ଖାଇଗଲାଣି। ତ ସେଇ ବ୍ରହ୍ମପୁର ପାଖରେ ପୋଡ଼ମପେଟା ବୋଲି ଗୋଟେ ଜାଗା ଅଛି। ଏଇଟା ବହୁତ ଫେମସ୍, ମାନେ ଅଲମୋଷ୍ଟ ଭାରତ ସାରା ଲୋକ ତ ଜାଣିଛନ୍ତି, ଯୋଉମାନେ ଏଇ ଦିଗରେ କାମ କରୁଛନ୍ତି। ସି ଲେବୁଲ୍ ରାଇଜ୍, ସେଇ ଲୋକର ଗାଁ ମାନେ, ଗାଁର ଲୋକମାନେ ଯୋଉ ତାଙ୍କର କୌଳିକ ବୃତ୍ତି ଥିଲା, ସେମାନେ ବର୍ତ୍ତମାନ ବୃତ୍ତି ହରେଇକି କିଏ ଗଲା ଦାଦନ ଖଟିବା ପାଇଁ, କିଏ ଗଲା। ତ ଗୋଟେ ଖାଲି କ୍ଲାଇମେଟ୍ ଚେଞ୍ଜ ପାଇଁ ଆପଣ ଆପଣଙ୍କ ଭିଟାମାଟି ହରେଇଲେନି, ଆପଣଙ୍କ ଜୀବିକା, ଆପଣଙ୍କର କଲଚର, ଆପଣଙ୍କ ଲାଇଫଷ୍ଟାଇଲ, ଗୋଟେ ପିଢ଼ି ପୁରା ଚାଲିଗଲା। ଯେମିତି 99 ସୁପର ସାଇକ୍ଲୋନ୍, ଆମର କେନ୍ଦ୍ରାପଡ଼ାରୁ ବହୁତ ଲୋକ ଦୁବାଇ କି ସୁରତ ପଳେଇଗଲେ। ତ ଯେଉଁମାନେ ପାନ ବରଜ କରୁଥିଲେ, ସେମାନେ ଯାଇକି ପାଣି ପାଇପ୍ କାମ କରୁଛନ୍ତି। ତ ବର୍ତ୍ତମାନ ଗୋଟେ ଜେନେରେସନାଲ ସିଫ୍ଟ ହେଲା। ବର୍ତ୍ତମାନ ସେମାନଙ୍କର ନୂଆ ଜେନେରେସନ ପାଣି ପାଇପ୍ କାମ କରିବେ, ସେମାନେ ଆଉ ଏଇ କୌଳିକ ବୃତ୍ତିଟା ହରେଇ ବସିଲେ। ତ ଏଇଟା ହେଉଛି କ୍ଲାଇମେଟ୍ ମାଇଗ୍ରେସନ୍। ଏଇଟା ଗୋଟେ ବଡ଼ issue, migration, gender and climate. ଆପଣଙ୍କର ଯେତେବେଳେ ଗରମ ଗରମ ବଢ଼ିବ, ଆଦିବାସୀ ଅଞ୍ଚଳର ସ୍ତ୍ରୀ ଲୋକଟାକୁ ବେଶୀ ଦୂର ଯିବାକୁ ପଡ଼ିବ ପାଣି ଆଣିବା ପାଇଁ, କାରଣ ଆପଣଙ୍କ ନିୟରେଷ୍ଟ ଜାଗାରେ ପାଣି ପାଇବେନି। ଗରମ ହେଲେ ମଣିଷର ଚିଡ଼ଚିଡ଼ ଚିଡ଼ଚିଡ଼ା ଭାବଟା, ନିଦ ହବନି, ଚିଡ଼ଚିଡ଼ା ହେଇଯିବ ଲୋକ। ତ ତାଙ୍କ ପାଖରେ ତ ଏସି ନାହିଁ ଲଗେଇକି ବସିଯିବେ। ତ ତାଙ୍କର ଦେଖାଯାଇଛି କି ଘରୋଇ କଳହ ଗୁଡ଼ାକ ଧୀରେ ଧୀରେ ବଢ଼ିଛି। ଗୋଟେ ଲୋକ ଖରାରେ ଆସିକି ଘରେ ପହଞ୍ଚୁଛି, ସେ ଅଳ୍ପ ଟିକେ ଜିନିଷ ହେଲେ ସେ ରିଜିଡ୍ ହେଇଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ଆପଣ ଯଦି ଥଣ୍ଡାରେ ବସିଲେ, ଆପଣଙ୍କ ମୁଣ୍ଡ ଥଣ୍ଡା ରହିଲା। ତ ତ ଏଗୁଡ଼ା ସବୁ ଦେଖାଯାଇଛି କି ଏଇଗୁଡ଼ା ବି କନସିକ୍ୱେନ୍ସ ତାର, ଯେଉଁ ଫ୍ୟାମିଲି ଚିଡ଼ଚିଡ଼ା, ସୁଇସାଇଡାଲ ଟେଣ୍ଡେନ୍ସି, ଏଗୁଡ଼ା ସବୁ ଲିଙ୍କ ଟୁ ଏକ୍ସଟ୍ରିମ୍ ହିଟ୍ ଆଉ କ୍ଲାଇମେଟ୍ ଚେଞ୍ଜ। ସେଥିଲାଗି ଆଜିକା ଡେଟ୍ରେ ଠିକ କହୁଛନ୍ତି। ମୁଁ ବି ନୋଟିସ୍ କରିଛି, ଏ ଭିତରେ ବହୁତ ଲୋକ ହଉଛି ଚିଡ଼ଚିଡ଼, ଟିକେ ଟିକେ କଥାକୁ ଚିଡ଼ଚିଡ଼ ଯାଉଛନ୍ତି, ପେସେନ୍ସ ନାହିଁ କାହା ଭିତରେ। ଦୁଇଟା ଏକ୍ଜାମ୍ପଲ୍ କି ଆମେ ଗୋଟେ ଏସି ରୁମ୍ରେ ବସିକି ଟିକେ ଝଗଡ଼ା କି ଆର୍ଗ୍ୟୁମେଣ୍ଟ କରିବା ଆଉ ସେଟା ଟାଣ ଖରାରେ ବସିକି ଆମେ ଆର୍ଗ୍ୟୁମେଣ୍ଟ କରିବା, ତଫାତଟା ଆମେ ନିଜେ ଜାଣିଯିବା। ଆମେ ଚେଷ୍ଟା କରିବା ଖରାରୁ ଏସ୍କେପ୍ କରିବା ପାଇଁ। ଆମ ବ୍ରେନ୍ ଅଲରେଡ଼ି ଚାହୁଁଥିବ ମୁଁ ଏଠୁ କେମିତି ପଳେଇବି। ତା ଭିତରେ ଜଣେ ଲୋକ ଆଟାଚ୍ ହେଇକି ମୋ ସହିତ ଯୁକ୍ତି କରୁଥିବ, ତ ଲୋକଟା ଅଟୋମେଟିକାଲି ରିଜିଡ୍ ହେଇଯିବ। ଠିକ ଠିକ। ଆଚ୍ଛା, ଏ ବିଷୟରେ ତ ଆମେ ବହୁତ କିଛି ଅଛି। ଇଏ ତ ଗୋଟେ ଗୋଟେ କ୍ଲାଇମେଟ୍ ମାଇଗ୍ରେସନ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ହେଲା। ଏମିତି ବହୁତ କିଛି ଜିନିଷ ଅଛି, ଆମେ ପରେ କେବେ ଆକୁ ନେଇକିରି ପୁରା ନିଶ୍ଚିତ ୟା ପରେ ଗୋଟେ ବଡ଼ ଡିସ୍କସନ୍ କରିବା ଅଲଗା। କମ୍ ସେ କମ୍ ଲୋକ ଜାଣନ୍ତି କି କ'ଣ ହଉଛି।